ନମସ୍କାର ଫ୍ରେଣ୍ଡ, ଅଡ଼ିଟେକ୍ ଦଶଟା ଆପଣଙ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଆଇଟିଆଇ ବିଷୟରେ। ଆପଣମାନେ ତ ଜାଣିଥିବେ ଆଇଟିଆଇ କ'ଣ, ଏହାକୁ କରିବାକୁ କ'ଣ ସବୁ ତଥ୍ୟ ଦରକାର ଏବଂ ଆଇଟିଆଇ କରିବା ଦ୍ୱାରା ଆମକୁ କ'ଣ ସବୁ ସୁବିଧା ମିଳିଥାଏ। ଆଇଟିଆଇର full form industrial training institute ହୋଇଥାଏ। ମାନେ ଆପଣଙ୍କୁ ଏଥିରେ ଇଣ୍ଡଷ୍ଟ୍ରିଆଲ କାମ ବିଷୟରେ ଟ୍ରେନିଂ ଦିଆଯାଇଥାଏ। ତ ଯେମିତିକି ଆମେ ଜାଣିଛେ ଯେ ସବୁ ଜିନିଷର ଟାଇମ୍ ହୋଇଥାଏ, ସବୁ ଜିନିଷର ଟ୍ରେଣ୍ଡ ବି ଆସିଥାଏ, ଠିକ୍ ସେହିପରି ଆଇଟିଆଇ ଟ୍ରେନିଂର ବି ଟ୍ରେଣ୍ଡ ଆସିଥାଏ। ଯଦି ଆପଣ 10th କି 12th ପରେ ଆଇଟିଆଇ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଆଇଟିଆଇରେ ଟ୍ରେଡ୍ ବାଛିବାରେ ଅସୁବିଧା ହେଉଛି, ତ ଏହି ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାହିଁକି ନା ଆପଣ ବାଛିଥିବା ଟ୍ରେଡ୍ ଭବିଷ୍ୟତରେ ଆବଶ୍ୟକ ବା ଡିମାଣ୍ଡ ଥିବା ଦରକାର ଏବଂ ଆପଣ ବାଛିଥିବା ଟ୍ରେଡ୍ ଭବିଷ୍ୟତରେ ଚାକିରିଟିଏ ଦେଇପାରୁଥିବା ଦରକାର। ତ ଆସନ୍ତୁ ଜାଣିବା ଯେ କେଉଁ ସବୁ ଟ୍ରେଡ୍ ଆପଣ ବାଛିବା ଦରକାର, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଶୀଘ୍ର ସେଟେଲ୍ ହୋଇପାରିବେ। ଆଇଟିଆଇରେ ଏହି ତିନୋଟି ଟ୍ରେଡ୍ରେ ଯଦି ଟ୍ରେନିଂ ନେବେ, ତ ଆପଣ ଜଲ୍ଦିରୁ ଜଲ୍ଦି ଜବ୍ କରିପାରିବେ। ସବୁଠାରୁ ପ୍ରଥମ ଟ୍ରେଡ୍ ହେଲା ଫିଟର। ଏହି ଟ୍ରେଡ୍ ସବୁଠାରୁ ପପୁଲାର ଆଇଟିଆଇ କୋର୍ସ ଭାବରେ ଗୋଟିଏ। କାହିଁକି ନା ଆପଣ ଯଦି ଆଇଟିଆଇରେ ଫିଟର ଟ୍ରେଡ୍ କୋର୍ସ କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କୁ କୌଣସି ବି କମ୍ପାନୀରେ ଚାକିରି କରିପାରିବେ। ଆଇଟିଆଇରେ ଫିଟର ଟ୍ରେଡ୍ 2 ବର୍ଷର ହୋଇଥାଏ ଏବଂ ଆପଣ ଯଦି ଚାହାନ୍ତି କି ଏହି କୋର୍ସ ପରେ ମଧ୍ୟ ଆପଣ ପଢ଼ିବେ, ତ ସେଥିପାଇଁ ଆପଣ ପଲିଟେକ୍ନିକ୍ ମଧ୍ୟ କରିପାରିବେ। ପଲିଟେକ୍ନିକ୍ରେ କୋର୍ସ 3 ବର୍ଷର ହୋଇଥାଏ। କିନ୍ତୁ ଆପଣ ଆଇଟିଆଇ ପରେ ପଲିଟେକ୍ନିକ୍ରେ ଆଡ଼ମିସନ୍ କରନ୍ତି, ତ ଏଥିପାଇଁ ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିଥାଏ। ଯଦି ଆପଣ ଆଇଟିଆଇ ପରେ ପଲିଟେକ୍ନିକ୍ରେ ଆଡ଼ମିସନ୍ କରନ୍ତି, ତ ଆପଣ ସିଧା ସେକେଣ୍ଡ ଇୟର୍ରେ ଆଡ଼ମିସନ୍ କରିଦିଆଯାଇଥାଏ। ମାନେ ଆପଣଙ୍କୁ 4 ବର୍ଷ ମଧ୍ୟରେ ଦୁଇଟି ଡିଗ୍ରୀ ମିଳିଯାଇଥାଏ। ଏବଂ ଫିଟର ଟ୍ରେଡ୍ର ଡିମାଣ୍ଡ ଇଣ୍ଡିଆରେ ଥିବା ସହ ବିଦେଶରେ ମଧ୍ୟ ବହୁତ ବଢ଼ିଗଲାଣି। ସେଥିପାଇଁ ଆଇଟିଆଇର ସବୁଠାରୁ ପପୁଲାର ଟ୍ରେଡ୍ ହେଉଛି ଫିଟର। ଏହି ଟ୍ରେଡ୍ରେ ଆପଣଙ୍କୁ ଫିଟିଂ, ପାଇପ୍ ଫିଟିଂ ଏବଂ ଲାଇଟ୍ର ଫିଟିଂ ବିଷୟରେ ଟ୍ରେନିଂ ଦିଆଯାଇଥାଏ ଏବଂ ଏହି ସବୁ କାମର ଆବଶ୍ୟକ ସବୁ କମ୍ପାନୀରେ ରହିଥାଏ। ସେକେଣ୍ଡ ହେଉଛି ସର୍ଭେୟର। ସର୍ଭେୟର ଟ୍ରେଡ୍ ବି ଆଇଟିଆଇର ପପୁଲାର ଟ୍ରେଡ୍। ଏହି ଟ୍ରେଡ୍ କମ୍ପ୍ଲିଟ୍ କରିବା ପରେ ଆପଣ ଜବ୍ କରିବା ପୁରା ସହଜ ହୋଇଥାଏ। କାହିଁକିନା ଏହି କୋର୍ସରେ ଆପଣଙ୍କୁ ଛୋଟ ମୋଟ ରାସ୍ତା, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଦି ଯେଉଁଠାରେ ବି ହୋଇଥାଏ, ସେଠାରେ ସର୍ଭେୟରର କାମ ବହୁତ ଜରୁରୀ ଥାଏ। ଏହି କାମରେ ଆପଣଙ୍କୁ ରାସ୍ତାର ଦେଖାଦେଖି କରିବା ସହ ମାପ, ଉଚ୍ଚତା, ଲମ୍ବା ଆଦି ବିଷୟରେ ଟ୍ରେନିଂ ଦିଆଯାଇଥାଏ। ଏବଂ ଯେତେ ବି ରୋଡ଼ ତିଆରି କରିବା କମ୍ପାନୀରେ ସର୍ଭେୟରର ଡିମାଣ୍ଡ ବହୁତ ଅଧିକା ରହିଥାଏ। ରାସ୍ତା ତିଆରି କରିବା କମ୍ପାନୀ ଆପଣଙ୍କୁ ବହୁତ ଅଧିକା ପଇସା ଦେଇଥାନ୍ତି। ଏହି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆପଣଙ୍କୁ 2 ବର୍ଷ ସମୟ ଲାଗିଥାଏ। ଏହା ସହ ଆପଣ ପଲିଟେକ୍ନିକ୍ ବି କରିପାରିବେ, ଏହା ଆପଣଙ୍କ ଇଚ୍ଛା। ଯଦି ବି ଏହାପରେ ଆପଣ ପଲିଟେକ୍ନିକ୍ କରୁନାହାନ୍ତି, ତ ଆପଣ ଜବ୍ କରିପାରିବେ। ସର୍ଭେୟର ଟ୍ରେଡ୍ ଆପଣ 10ମ ପରେ ମଧ୍ୟ କରିପାରିବେ। ଥାର୍ଡ଼ ଟ୍ରେଡ୍ ହେଉଛି ଇଲେକ୍ଟ୍ରିସିଆନ୍। ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ବି ବହୁତ ପପୁଲାର ହୋଇଥାଏ ଏବଂ ଇଲେକ୍ଟ୍ରିସିଆନ୍ର ଆବଶ୍ୟକ କେବେ ବି ପୂରଣ ହୋଇପାରିବ ନାହିଁ। ଏହି ଟ୍ରେଡ୍ର ଆବଶ୍ୟକ ସବୁବେଳେ ଅଛି ଏବଂ ରହିବ ମଧ୍ୟ। ଯଦି ଆପଣ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ସାର୍ଟିଫିକେଟ୍ ହାସଲ କରିଦେଉଛନ୍ତି, ତ ଆପଣଙ୍କୁ କାମର ଏବଂ ପଇସାର କେବେ ବି ଅଭାବ ରହିବ ନାହିଁ। କାହିଁକିନା ଗୋଟିଏ ଇଲେକ୍ଟ୍ରିସିଆନ୍ର ଡିମାଣ୍ଡ ପ୍ରାୟ ସବୁ କମ୍ପାନୀରେ ରହିଥାଏ। ଏହା ସହ ଆପଣ ନିଜ ଗାଁରେ ବା ଟାଉନରେ ସର୍ଭିସ୍ ଦେଇକି ମଧ୍ୟ ରୋଜଗାର କରିପାରିବେ ଏବଂ ଇଲେକ୍ଟ୍ରିସିଆନ୍ର ଡିମାଣ୍ଡ ମଧ୍ୟ ଭାରତରେ ଅଛି। ଏହି କୋର୍ସ କମ୍ପ୍ଲିଟ୍ କରିବା ପରେ ମଧ୍ୟ ଆପଣ ବହୁତ ବଡ଼ ବଡ଼ ଜବ୍ କରିପାରିବେ, ଯେମିତିକି ଲୋକୋ ପାଇଲଟ୍, ଜୁନିୟର ଇଞ୍ଜିନିୟର ଆଦି। ଏହି କୋର୍ସ କରିବା ପାଇଁ ମଧ୍ୟ ଆପଣଙ୍କୁ 2 ବର୍ଷର ସମୟ ଲାଗିଥାଏ। ଏହା ମଧ୍ୟ 10ମ ପରେ କରିପାରିବେ ଏବଂ ଏହାପରେ ଯଦି ଆପଣ ଚାହାନ୍ତି, ତ ପଲିଟେକ୍ନିକ୍ ମଧ୍ୟ କରିପାରିବେ। ଏବଂ ଯେଉଁ ସବୁ ଟ୍ରେଡ୍ ଆମେ ଭିଡ଼ିଓରେ କହିଛୁ, ସେ ସବୁ କମ୍ପ୍ଲିଟ୍ ପରେ ଆପଣ ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଏଥିସହ ବହୁତ ଗୁଡ଼ାଏ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଜବ୍ କରିପାରିବେ। କିନ୍ତୁ ଏହିସବୁ କୋର୍ସ କମ୍ପ୍ଲିଟ୍ କରିବା ପରେ ଆପଣଙ୍କୁ ଗୋଟିଏ କଥାର ଖାସ୍ ଧ୍ୟାନ ଦେବା ଦରକାର। ଯେବେ ଆପଣଙ୍କର ଆଇଟିଆଇ କମ୍ପ୍ଲିଟ୍ ହୋଇସାରିବ, ତ ଆପଣଙ୍କୁ ଆପ୍ରେଣ୍ଟିସିପ୍ ନିହାତି ଭାବେ କରିବା ଦରକାର। କାହିଁକିନା ଆପ୍ରେଣ୍ଟିସିପ୍ ଆପଣଙ୍କୁ ଖାଲି ସାର୍ଟିଫିକେଟ୍ ପାଇବା ପାଇଁ ନୁହଁ, ଆପଣଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ପାଇଁ ହୋଇଥାଏ। ଏହା ସହ ଆପଣ ବିଭିନ୍ନ କମ୍ପାନୀରେ ଫର୍ମ ପକାଇବା ଦରକାର। କାହିଁକିନା ଆପଣ ଯେତେ ଶୀଘ୍ର ଜବ୍ କରିବେ, ସେତେ ଆପଣଙ୍କର ଅଭିଜ୍ଞତା ବଢ଼ିବ। ଏଥିସହ ଆପଣଙ୍କର ସ୍ୟାଲେରୀ ମଧ୍ୟ ବଢ଼ିବ। ଯଦି ଆପଣଙ୍କର କୌଣସି ଗୋଟିଏ କମ୍ପାନୀରେ ଏକ୍ସପିରିଏନ୍ସ ଥାଏ, ତ ଆପଣ ଅନ୍ୟ କମ୍ପାନୀକୁ ମଧ୍ୟ ଯାଇପାରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଯୋଗୁଁ ଅନ୍ୟ କମ୍ପାନୀ ଆପଣଙ୍କୁ ବହୁତ ଭଲ ଭଲ ସ୍ୟାଲେରୀ ଦେଇଥାଏ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଇନଫର୍ମେସନ୍ ପାଇପାରିଲୁ। କାହିଁକିନା ଆମେ ଜାଣିଛେ ଯେ ଆମ ଦେଶରେ ଚାକିରିର ସୁଯୋଗ ବହୁତ କମ୍ ଥିବା ଯୋଗୁଁ ଷ୍ଟୁଡେଣ୍ଟମାନେ ବହୁତ ଚିନ୍ତାରେ ରହିଥାନ୍ତି ଏବଂ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଆଇଟିଆଇରେ ନିଜର ଭବିଷ୍ୟତ ବନେଇବାକୁ ଚାହାନ୍ତି। ତ ଏହା ସହ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣ ଆଗକୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ। ତ ଜଲ୍ଦି ହିଁ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ତ ଗୋଟିଏ ରିକ୍ୱେଷ୍ଟ କି ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଡ଼ିଟେକ୍ ଦୋସ୍ତକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।